ଆରେ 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 ଏତେ ଗୁଡ଼େ ଆମ୍ବ କ'ଣ ପଡ଼ିଛି? କ'ଣ ମୁଁ ଶୋଇଲା ବେଳେ ଉଦୁଉଦିଆ ଖରା ବେଳେ କ'ଣ ଘୂର୍ଣ୍ଣିଝଡ଼ ହେଇଗଲା ନା କ'ଣ? ଆରେ ସେଠି ଗୋଟେ କ'ଣ ଡାଳ ବି ଭାଙ୍ଗିକି ପଡ଼ିଛି। ହେଇ ଦେଖିଲି, ନାଇଁ ନାଇଁ ନାଇଁ, ଆକ୍ଚୁଆଲି କ'ଣ ହେଇଛନ୍ତି ଜାଣିଛନ୍ତି? ସେ ଆମ ଗଛରେ ଏତେ ଆମ୍ବ ହେଇଛି, ସେ ଭାର ସମ୍ଭାଳ ପରେ ସେ ଡାଳ ହିଁ ଚଡ଼କି ପଡ଼ିଯାଇଛି। ସେଥିପାଇଁ ବୋଧେ ଆଜି ଆମର ଆମ୍ବ ତୋଳା ହେବାର ଥିଲା କି ନା କ'ଣ ଆଉ। ଦେଖିଲେ ସେ ଗଛରେ ଗୋଟେ କିଏ ଚଢ଼ିଛି ନା କ'ଣ? ଓହୋ, ବାପା ବୋଧେ ଅମର ଭାଇକି ଡାକିଛନ୍ତି ଆମ୍ବ ତୋଳିବା ପାଇଁ। ଦେଖିଲେ କେତେ ଆମ୍ବ ପଡ଼ିଛି, ଦେଖିଲେ ଆଖି ପାଉନାହିଁ। ଜାଣିଛନ୍ତି, ଛୋଟବେଳେ ଯେତେବେଳେ ବର୍ଷା ପବନ ହବ, ମୁଁ, ଆମ ଭଉଣୀ ଟିକି, ଶିଲାନୀ, ଆମେ ସବୁ ବ୍ୟାଗ୍ ଧରି ଦୌଡ଼ିବୁ, କିଏ କେତେ ଆମ୍ବ ଗୋଟେଇ ପାରିବ କମ୍ପିଟିସନ୍ ହେବ। ଏବେ ଆମ ବାଡ଼ିରେ ହିଁ ଏତେ ବଡ଼ ବଡ଼ ଆମ୍ବ ହେଇଛି, ଆମକୁ କୁଆଡ଼େ ଯିବାକୁ ହିଁ ପଡ଼ିବନି। ଦେଖିଲେ ପେଟ ପୁରି ଯାଉଛି ଆଉ। ଆମ୍ବ ତୋଳା ହେବା ଦେଖିଲେ ସେ ଛୋଟବେଳର ସ୍ମୃତି ଗୁଡ଼ାକ ହିଁ ମନେ ପଡ଼ିଯାଉଛି। ଆମ୍ବ ଗୁଡ଼ା ଦେଖିଲେ କେତେ ଗୁଡ଼େ ଥୁଆ ହେଇଛି। ଦେଖିଲା, କାହାର କାହାର ଆମ୍ବ ସବୁ ପସନ୍ଦ ମୋତେ କହିଲେ, କମେଣ୍ଟ କରିବେ କାହାର ଆମ୍ବ ଖାଇବାକୁ